ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢିଆ ଟିପ୍ସଟେ ଆଣିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଗୋଇଠି ଯାହାର ଫାଟୁଥିବ, ଗୋଇଠି ଫଟା ବନ୍ଦ ହଉନଥିବ, ସବୁବେଳେ ଗୋଇଠି ଫାଟୁଥିବ, ଯେତେ ଯାହା ପ୍ରତିକାର କଲେ ବି ଗୋଇଠି ଫଟା କମୁନି, ଆପଣମାନଙ୍କ ପାଇଁ ଗୋଟେ ବଢିଆ ଟିପ୍ସଟେ ଆଣିଛି ସାଙ୍ଗମାନେ। ଆପଣମାନେ ଲେମ୍ବୁ ୟୁଜ୍ କରିଥିବେ, ଲେମ୍ବୁ ଗୋଟେ କାଟି ନେଇଯିବେ, ତାକୁ ଫାଳ କରିଦେବେ। ଫାଳରୁ ସବୁ ରସ ଗୁଡାକ କାଢି ଦେଇଥିବେ, ଚୋପା ଯୋଉ ଥିବ ଲେମ୍ବୁର, ତା ଦେହରେ ଆପଣମାନେ ସେ ଯୋଉ ଗୋଇଠି ଜାଗାରେ ଲେମ୍ବୁ ଚୋପାକୁ ଏମିତି ସବୁ ଘଷିବେ। କାହିଁକିନା ଲେମ୍ବୁ ଚୋପାକୁ 5-10 ମିନିଟ୍, 15 ମିନିଟ୍ ଖଣ୍ଡେ ଘଷନ୍ତୁ। ଘଷିଲା ପରେ 5-10-15 ମିନିଟ୍ ଛାଡ଼ିଦେବେ, ତାପରେ ଆପଣ ଧୋଇ ଦେଇପାରନ୍ତି। କିନ୍ତୁ ଆପଣ ଏମିତି ଟାଇପର ଘଷନ୍ତୁ ଡେଲି, ମାନେ 2 ମାସ 3 ମାସ ଆପଣ ମାନେ ଘଷନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଗୋଇଠି ଫଟା ବନ୍ଦ ହେଇଯିବ ଆଉ କେବେ ବି ଆଉ ଗୋଇଠି ଆଉ ଫାଟିବନି। ଆପଣ ମାନେ ନିଶ୍ଚୟ କରିକିରି ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଉପଶମ ହେବେ।